ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏକ ନୂତନ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି କି, ଆପଣ ଜନ୍ମ ହେବା ଠାରୁ ବିତାଉଥିବା ପ୍ରତି ମୁହୂର୍ତ୍ତର ବର୍ତ୍ତମାନ ସମୟରେ କାହାର କେତେ ଦୂର ଉତ୍ଥାନ ପତନ ହୋଇଛି? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ସମୟରେ ପରିବାର କମିଗଲା, ପରିବାରରେ ଥିବା ସମ୍ପର୍କ କମିଗଲା, ନିଦ ବି କମିଗଲା, ନିଜ ଲୋକମାନଙ୍କ ସହିତ କଥା ହେବା କମିଗଲା, ପ୍ରେମ କମିଗଲା, ପୋଷାକର କ୍ଷେତ୍ରଫଳ କମିଗଲା, ମନୁଷ୍ୟର ଲାଜ ସରମ କମିଗଲା, ମନୁଷ୍ୟର ସତ କଥା କହିବା କମିଗଲା, ମନୁଷ୍ୟର ସଭ୍ୟତା କମିଗଲା, ସନ୍ତାନ ଜନ୍ମ ହେବା, ଘର ଖାଦ୍ୟ ଖାଇବା, ବହି ପଢ଼ିବା ଆଦି କମିଗଲା, ଭାଇ ଭାଇ ଭିତରେ ଭଲ ପାଇବା କମିଗଲା, ଚଲାବୁଲା କରିବା କମିଗଲା, ରାତିରେ ନିଦ ହେବା କମିଗଲା, ଘିଅ ଲହୁଣୀ ଖାଇବା କମିଗଲା, ତମ୍ବା ପିତ୍ତଳ କଂସା ବାସନର ବ୍ୟବହାର ମଧ୍ୟ କମିଗଲା, ସଂସାରରେ ସୁଖ କମିଗଲା, ଘରକୁ ଅତିଥି ଆସିବା କମିଗଲା, ପାରିବାରିକ ମନର ମିଳନ କମିଗଲା, ତ୍ୟାଗ ଭାବ କମିଗଲା, ଗୁରୁଜନମାନଙ୍କ ପ୍ରତି ସମ୍ମାନ କମିଗଲା, ମନୁଷ୍ୟର ମାନବିକତା ଓ ସହଯୋଗ କରିବା କମିଗଲା। ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି, କିଛି ବଢ଼ିଛି ମଧ୍ୟ? କ'ଣ କ'ଣ ବଢ଼ିଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି? ମାଙ୍କ ଅପେକ୍ଷା ଶାଶୁଙ୍କ ଉପରେ ପ୍ରେମ ବଢ଼ିଗଲା, ଭଉଣୀ ଅପେକ୍ଷା ଶାଳୀ ଉପରେ ପ୍ରେମ ବଢ଼ିଗଲା, ଭାଇ ଅପେକ୍ଷା ଶଳାମାନଙ୍କ ଉପରେ ନିର୍ଭର କରିବା ବଢ଼ିଗଲା। ଟଙ୍କା ବଢ଼ିଲା, କିନ୍ତୁ ତାଠୁ ଅଧିକ ଚିନ୍ତା ବଢ଼ିଲା। ଫାଷ୍ଟଫୁଡ଼ ବଢ଼ିଲା ସତ, କିନ୍ତୁ ତା ପାଇଁ ରୋଗ ମଧ୍ୟ ବଢ଼ିଗଲା। ମିଛ କହିବା ବଢ଼ିଲା, ପାପ କରିବା ବଢ଼ିଲା, ପରିବେଶ ଦୂଷିତ ହେବା ବଢ଼ିଲା, ମଶା ବି ବଢ଼ିଲେ, ନଗ୍ନତା ବଢ଼ିଲା, ଦୁଷ୍କର୍ମ ବଢ଼ିଲା, ଈର୍ଷା କ୍ରୋଧ ଆଦି ବଢ଼ିଲା। ଘର ଆନନ୍ଦ ଅପେକ୍ଷା ବାହାରର ସୁଖ ବଢ଼ିଗଲା। ସତରେ ନୁହେଁ, ସେଲ୍ଫି ଫଟୋରେ ସୁନ୍ଦର ଦିଶିବା ବଢ଼ିଲା। ପ୍ରଚୁର ପରିମାଣରେ ପନିପରିବା ଥାଇ ମଧ୍ୟ ଜୀବଜନ୍ତୁମାନଙ୍କର ହତ୍ୟା ବଢ଼ିଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ଜଣାଇବେ।